ଗୋଟେ ଟ୍ୱିଟ୍ କରିଦେଉଛନ୍ତି ଅନୁଭବ ମହାନ୍ତି, ହଲଚଲ ହେଇଯାଉଛି ଓଡ଼ିଶାରେ। ଯଦି ଇଚ୍ଛା ଶକ୍ତିର ଅଭାବ ନଥାନ୍ତା, ତାହେଲେ ଅନୁଭବ ଆଜି କରିନଥାନ୍ତେ ଟ୍ୱିଟ୍, ଯେତେବେଳେ ତାଙ୍କ ଫିଲ୍ମ କଢ଼ା ହେଲା। ୟା ଆଗରୁ ବି ପୂର୍ବରୁ ବହୁତ କରିପାରିଥାନ୍ତେ। ଫିଲ୍ମ କଢ଼ା ହେଇଛି ବହୁତ ଟାଇମ୍ରେ। ସେ ଯେତେବେଳେ ନିଜ ଉପରେ କ'ଣ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ? ଆପଣମାନେ ମନେ ରଖ, ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ଲାଗିବାର 2 ଦିନ ଭିତରେ ଗୋଟେ କନ୍ନଡ଼ ମୁଭିକୁ ଏତେ ମାତ୍ରାରେ ଓଡ଼ିଶାରେ ଶୋ ଦିଆଗଲା, କିନ୍ତୁ ଓଡ଼ିଆ ସିନେମାକୁ ଓଡ଼ିଶାରେ ହିଁ ଶୋ ସଂଖ୍ୟା ବହୁତ କମେଇ ଦେଇଛନ୍ତି। ଭାବନ୍ତୁ, ଓଡ଼ିଆ ସିନେମା ପ୍ରତି ଏତେ ଅନ୍ୟାୟ କାହିଁକି? ଆପଣମାନେ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କି ଓଡ଼ିଆ ଭାଷାର ସିନେମା ଯଦି ଭଲ ପାଉଛନ୍ତି, ତାହେଲେ ଆପଣ ବୁଝି ରଖିବା ଦରକାର, ଆପଣମାନେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଆଗ ଦେବା ଦରକାର। କାରଣ ଅଦର ଷ୍ଟେଟ୍ରେ ଦେଖନ୍ତୁ, ଅଦର ଷ୍ଟେଟ୍ରେ ଦେଖିଲେ ଅଦର ଷ୍ଟେଟ୍ର ମୁଭିକୁ ଫାଷ୍ଟ ଦେଖାଯାଏ, ତାପରେ ଦେଖାଯାଏ ଅନ୍ୟ ରିଜିନାନ୍ସ ମୁଭିକୁ। କିନ୍ତୁ ଓଡ଼ିଶାରେ ସେଇଟା ନାହିଁ। ଗୋଟେ କାନ୍ନାଡ଼ା ମୁଭି ପ୍ରେମ ଆଜି ଓଡ଼ିଶାରେ ଦେଖିବାକୁ ମିଳିଛି। ଆପଣମାନେ ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମାର ଦେଖନ୍ତୁ ବକ୍ସ ଅଫିସ୍, ସେଇଭଳି ଅନୁଭବ ମହାନ୍ତିଙ୍କ ଚାରିଧାମ ମଧ୍ୟ ଓଡ଼ିଶା ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ବି ଦେଖୁଥିଲା, ବହୁତ ବଢ଼ିଆ ହାଉସଫୁଲ୍ ମଧ୍ୟ ଯାଉଥିଲା ଶୋ ସଂଖ୍ୟା। କିନ୍ତୁ ଗୋଟେ କନ୍ନଡ଼ ମୁଭି ଆସି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଟା ଭାଙ୍ଗି ଦେଇ ଚାଲି ଯାଉଥିଲା। ଆପଣମାନେ ଭାବନ୍ତୁ, ଅନୁଭବ ମହାନ୍ତି ଏଡ଼େ ବଡ଼ ସୁପରଷ୍ଟାର, ଯେ କି ନିଜ ଟ୍ୱିଟ୍ କରି ନିଜ ସିନେମା ପ୍ରତି ହିଁ ଦେଖିବାକୁ ମିଳୁଛି। କିନ୍ତୁ ଆଗରୁ ଅନେକ ସାରା ସିନେମା ଆସୁଥିଲା, କିନ୍ତୁ ସେ ଟାଇମ୍ରେ ଅନୁଭବ ମହାନ୍ତିଙ୍କ ଦେଖା ଦର୍ଶନ ସେ ଟାଇମ୍ରେ ନଥିଲା। କିନ୍ତୁ ନିଜ ସିନେମା ପ୍ରତି ଆସିଲାରୁ ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଲେ ଯେ ଓଡ଼ିଆ ସିନେମା ପ୍ରତି ଏଇଟା ଅନ୍ୟାୟ। ଦର୍ଶକ ବନ୍ଧୁ, ମନେ ରଖ ଯେ ନିଜେ ନିଜେ ନିଜ ଗୋଡ଼ ଟାଣୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯଦି ସମସ୍ତେ ସିନେମା ଇଣ୍ଡଷ୍ଟ୍ରିର ଲୋକ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ପାଇବା ଦେଖେଇଲେ, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର, ଯେକୌଣସି ସିନେମା ବହୁତ ବଢ଼ିଆ ବି ଆଗକୁ ଯିବ। କିନ୍ତୁ ଓଡ଼ିଶାରେ ସେଇଟା ନାହିଁ। ଏମାନଙ୍କ ଆଗରେ କ'ଣ ଏକତ୍ରିତ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାକୁ ଏମାନେ ଖାଲି ଗୋଟେ ବିଜନେସ୍ ନାଁରେ ହିଁ ଚଲାଉଛନ୍ତି। କିନ୍ତୁ ଓଡ଼ିଆ ସିନେମା ଗୋଟେ ଏତେ ଭଲ ମୁଭି ବନାଉଛନ୍ତି, ତେବେ ବି ଏମାନଙ୍କ ସପୋର୍ଟ ଦେଖିବାକୁ ମିଳୁନି।